ନମସ୍କାର ଦର୍ଶକ ବନ୍ଧୁ, ମାନସୀ ଜ୍ୟୋତି ହାତରୁ ଜବରଦସ୍ତ ଝାଟୁଆ ମାଡ଼ ଖାଇଛି। କାହିଁକି ଖାଇଛି, ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ମଜା ଆସିଯିବ। ମାନସୀ ଜୀବନକୁ ରୁମ୍ରେ ଏକୁଟିଆ ପାଇ ତା ସହ ଫ୍ଲର୍ଟ କରୁଥିବ ଆଉ ସେତିକି ବେଳେ ଜ୍ୟୋତି ସେଇ ରୁମ୍କୁ ସଫା କରିବା ପାଇଁ ଯାଇଥିବେ। ବାସ୍, ଜ୍ୟୋତି ମାନସୀକୁ ଏପରି ନିଜ ସ୍ୱାମୀ ସହିତ କରୁଥିବାର ଦେଖି ଝାଟୁଆ ମାଡ଼ ଆରମ୍ଭ କରିଦେଇଥିବେ। ଓଃ, କି ମାଡ଼ ମାନସୀ ପୁରା ଖାଇଲା! ଏମିତି ଦୃଶ୍ୟ ଦେଖି ଜୀବନ ବାବୁ ବି ପୁରା ହକ୍କା ବକ୍କା। ମାନସୀ ସେତେବେଳେ ଜ୍ୟୋତିର ହାତ ଧରି ପକାଇବେ ଆଉ କହିବେ, "ତୁ କ'ଣ ପାଗଳ ହୋଇଯାଇଛୁ ନା କ'ଣ?" ଜ୍ୟୋତି ପରିସ୍ଥିତିକୁ ସମ୍ଭାଳିବାକୁ ଯାଇ କହିବେ, "ନାଇଁ ନାଇଁ, ତମ କାନିରେ ଗୋଟେ ପୋକଟେ ଚାଲୁଥିଲା ତ, ସେଥିପାଇଁ।" ମାନସୀ ସେଠାରୁ ରାଗରେ ତମତମ ହୋଇ ପଳାଇବେ। ଜୀବନ ଚେଷ୍ଟା କରୁଥିବେ ଓଢ଼ଣୀ ଭିତରେ କିଏ ଅଛି ଜାଣିବା ପାଇଁ, କିନ୍ତୁ ଜ୍ୟୋତି ବଡ଼ ଚାଲାକିରି ସହ ସେଠୁ ପଳାଇବେ। ସେପଟେ ଖାଇବା ଟେବୁଲରେ ଘରର ସମସ୍ତ ଲୋକ ସବୁ କାମ ଏପଟ ସେପଟ ହୋଇପଡ଼ିଥିବାରୁ ଚିନ୍ତା କରିବାକୁ ଲାଗିଥିବେ ଜ୍ୟୋତିର ଅନୁପସ୍ଥିତିକୁ। ଆଉ ସମସ୍ତେ ମିଶି ତାଙ୍କୁ କେମିତି ଘରୁ ବାହାର କରିଦେଇଥିଲେ, ସେ କଥା ମଧ୍ୟ ଭାବୁଥିବେ। ମାନସୀ ବଡ଼ ଚାଲାକର ସହ କହିବେ, "ସେ ଏମିତି କ'ଣ କରୁଥିଲା କି ଯାହା ମୁଁ ନ କରିପାରିବି? ମୁଁ ସବୁ କରିପାରିବି।" ଦର୍ଶକ ବନ୍ଧୁ, ଆପଣଙ୍କୁ ଜ୍ୟୋତି ଆଉ ମାନସୀ, ଜ୍ୟୋତି ଆଉ ଜୀବନଙ୍କ ମଜାଦାର ସିନ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଦେଖିବାକୁ ଜମାରୁ ଭୁଲନ୍ତୁନି ଓଢ଼ଣୀ, ରାତି 9:30ରେ କେବଳ ତରଙ୍ଗ ଟିଭି, ତରଙ୍ଗ ପ୍ଲସ୍ ଆପ୍ରେ।